छात्र छात्री धारणा कटक जिला महांका ब्लॉक ललितगिरी सरकारी उच्च विद्यालय में पानी टांकी निर्माण को विरोध कले छात्र छात्री। ललितगिरी सरकारी उच्च विद्यालय में पानी टांकी को विरोध कर विद्यालय सम्मुखें छात्र छात्री धारणा। पानी टांकी निर्माण होगा पूर्व 30 फुट रु ऊर्ध प्राचीरी भंगा जा देखा मिली। ए पंचायत में विभिन्न सरकारी जमी थी कहार स्वार्थ में स्कूल पाचेरी को नष्ट निर्माण कराटांकी मैट्रिक परीक्षा ठार आरंभ कर श्रेणी प्रवेशन परीक्षा पखे आसुवा बेले अहरह काम हेतु शब्द प्रदूषण होवपढ़ व्याघात सृष्टि होने छात्र छात्री अभियोग आपटे प्रधान शिक्षक ए विषय उच्चपदस्थ अधिकारी को जड़ाइले कौन सुफल न मिल छात्र छात्री मैंने बाध्य धारणा को ओल्लाई स्कूल परिसर में व्यापक स्कूल घर बारंडा थिबा बेले छात्र छात्री मैंने स्कूल पड़िया खरार बस मध्यान भोजन खाऊ दृश्य देखा मिली। यार स्थायी समाधान नहवा जाए छात्र छात्री मैंने धारणे बसवे चेतावनी एने मंडल शिक्षा अधिकारी को बारंबार फोन जगे जोगाजोग कर चेष्टा करोगाजोग कौन है चेटी बसी जो गेट ताला पकई बस कौन पे हम गांव रे इते जगह छाम स्कूल स्कूल ने पानी टांकी खुलाई छे हम एठी बाउंड्री भंगा दे छे हमर एबे 20 दिन आ रहला समेत तो हम बड़ भाई बहन मानु को मासे रहला जो दर्शन है कोडे जे समान पाठ पढ़ पर न तो हम पानी टांकी कर छ अनेक प्रकार शब्द सृष्टि हो छे कारण हम से पाठ पढ़ पर एबे कौन चाहु जे ने अपन हम चाहु जे पानी टांकी बंद कर दे छुआ बाहर खरार बस दिन 10 छुआ बस भितर कोल पकड़े कौन पे जो स्कूल आरडब्ल्यूएसएस गोटे पानी टांगी विरोध कर स्कूल भितर कैंपस भांगी पानी टांगी हवा ठीक भाव से विषय कही पार भविष्य जो स्कूल ऊपर लेवल अनुमति मिली मोर मना स्कूल टांकी बड़ा ठीक भाव सूरज कुमार महाराणा को क्लास पढ़ छ 10 से को स्कूल तमरो ललितगिरी सरकारी उच्च विद्यालय कोन हेची आज पिला बाहर बसी छ गेट ताला पके बसो
କେତେବେଳୁ ବସିଲଣି କଣ ପାଇଁ ବସୁ? ଆମ ବିଦ୍ୟାଳୟରେ ଯେତେବେଳେ ଆମେ ଦଶମ କ୍ଲାସ କି ସବୁ କ୍ଲାସ ପିଲା ଯେତେବେଳେ ଆମେ କ୍ଲାସରେ ବସି ପାଠ ପଢା ହୋଇଥାଏ ସେତେବେଳେ ସ୍କୁଲ ପଛପଟୁ ବହୁତ ଜୋରରେ ଶବ୍ଦ ଆସିଥାଏ ଯାହାଫଳରେ କି ଆମେ ପାଠ ପଢିପାରୁନୁ। ଆପଣ ଜାଣିଥିବେ ଆମ ଦଶମ ପରୀକ୍ଷା ଆଉ ମାସେ ରହିଲା, ଆମେ ସେ ମାସଟା ଭିତରେ ପରୀକ୍ଷା ଦେବୁ। ଆମେ ସେଇଥିପାଇଁ କହିଲୁ ଶବ୍ଦ ହଉଛି ବୋଲି ଆମେ ପଢିପାରୁନୁ, ସେଥିପାଇଁ ଦରଖାସ୍ତ ନେଇକି ହେଡ୍ ସାର୍ଙ୍କୁ ଦେଇଥିଲୁ। ହେଡ୍ ସାର୍ କହିଲେ ଯେ ତମେ ମତେ କାହିଁ ଦଉଛ, ତମେ ମତେ କାହିଁ ଦଉଛ, ପରୀକ୍ଷା ତମର ବାକି ଆସିଲା, ତମେ ପରୀକ୍ଷା ନେଇ ପଢ, ପରୀକ୍ଷା ନେଇକି ଆମେ ପଢିବୁ କେମିତି, କ୍ଲାସରେ ସିନା ପାଠଟା ପଢା ହେଲେ ଆମେ ପାଠ ପଢିପାରିବୁ। ସେ କହୁଛନ୍ତି ଡିଓଙ୍କ ପାଖକୁ ନୋଟିସ ଲେଖ, ଡିଓଙ୍କ ପାଖକୁ ନୋଟିସ ଆମେ କାହିଁ ଲେଖିବୁ? ସ୍କୁଲରେ ଯେତେବେଳେ ଗୋଟେ ଘଟଣା ଘଟୁଛି ସେତେବେଳେ ଆମେ ପ୍ରଧାନ ଶିକ୍ଷକ ନ କହିକି ଡିଓଙ୍କ ପାଖକୁ କାହିଁ ଲେଖିବୁ? ଖେଳ ପଡ଼ିଆରେ ମଧ୍ୟ ପାଚେରୀ ଭାଙ୍ଗିକି ଲୋକମାନେ ଯେଉଁ ପାଚେରୀ ଭାଙ୍ଗିକି ବସିଛନ୍ତି ପାଣି ଟାଙ୍କି ଲାଗି, ଏବଂ ତା ଲାଗି ମଧ୍ୟ ଗୋଟେ ଛେଳି ଏକ ଗାତରେ ପଡ଼ିକି ମଧ୍ୟ ଛେଳି ସାମାନ୍ୟ ଗୋଟେ ପଶୁଟି ମଲା, ଯଦି ତା ବଦଳରେ ଗୋଟେ ମଣିଷଟିଏ ମରିଥାନ୍ତା କି ଗୋଟେ ଛୁଆଟିଏ ମରିଥାନ୍ତା, ଆପଣଙ୍କୁ ଏତିକି ନୋଟିସ ଦେଇଛି କି? ଆମେ ସେତିକି କଥା ପଚାରିଲା ବେଳକୁ ସାର୍ ଆଉ କିଛି କହୁନାହାନ୍ତି, ସେ କହୁଛନ୍ତି ଡିଓ ପାଖକୁ ଲେଖିବେ। ଯେତେବେଳେ ଗୋଟେ ହେଡ୍ମାଷ୍ଟର ଡିଓକୁ ଲେଖିବେ ନା ଆପଣମାନେ ଲେଖିବେ ଡିଓକୁ? ଆମେ ସେଇ କଥା କହିବୁ, ଯେତେବେଳେ ଗୋଟେ ଘଟଣା ଘଟୁଛି ସ୍କୁଲରେ ସେତେବେଳେ ଆମେ ପ୍ରଧାନ ଶିକ୍ଷକ ନିକଟକୁ ଲେଖିଦେବୁ, ତାପରେ ପ୍ରଧାନ ଶିକ୍ଷକ ଭାବିବେ ଯେ ସିଏ କଣ କରିବେ। ଏବେ କଣ ଚାହୁଁଛନ୍ତି ଆପଣ? ଆମେ ଚାହୁଁଛୁ ଯେ ପାଣି ଟାଙ୍କି ଯେତେବେଳେ ଗାଡି ଯିବ ତାପରେ ଯାଇକି ଆମେ ବାହାର ଯେ। ତମ ନାଁ କଣ? ସୁପର୍ଣ୍ଣା ସ୍ୱାଇଁ। କୋଉ କ୍ଲାସ ପଢୁଛ? 9th କ୍ଲାସ। କୋଉ ସ୍କୁଲ? ଲଲିତଗିରି ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ। କଣ ହେଇଛି ଏଠି? ବସ ଖରାରେ ବସ କଣ ବି ବସ, ପାଣି ଟାଙ୍କି ହଉଛି, ଯେଉଁଟାକି ଆମେ ପାଠ ପଢିପାରୁନୁ, ଆମ ବଡ ଭାଇ ଭଉଣୀ ମାନେ ପାଠ ପଢିପାରୁନାହାନ୍ତି, ଆମେ ମାନେ ପାଠ ପଢିପାରୁନୁ, ଆମ ବୋର୍ଡ ପରୀକ୍ଷା ରହିଲା, ଆମର ସମେଟିଭ୍ ଟୁ ରହିଲା, ଯେଉଁଥିପାଇଁ ବହୁତ ସାଉଣ୍ଡ ହଉଛି, ଯେଉଁଥିପାଇଁ ଆମେ ପାଠ ପଢିପାରୁନୁ, ଆମ ବାଉଣ୍ଡ୍ରିକୁ ଭାଙ୍ଗି ଦେଇଛନ୍ତି, ଆମେ ଛୋଟ ଭାଇ ଭଉଣୀ ମାନେ ପାଠ ପଢିପାରୁନାହାନ୍ତି। ପାଣି ଟାଙ୍କି ହବ ବୋଲି ହେଡ୍ ସାର୍ ଜାଣିଛନ୍ତି ଆପଣ? ଆଜ୍ଞା, ଆମେ ଦରଖାସ୍ତ ଦେଇଛୁ। କିନ୍ତୁ ପାଚେରୀ କିଏ ଭାଙ୍ଗିଲା? ପାଣି ଟାଙ୍କି ଯେଉଁମାନେ କରୁଛନ୍ତି ସେମାନେ ଭାଙ୍ଗିଲେ, ବାହାର ଲୋକମାନେ ଯିବା ଆସିବା କରୁଛନ୍ତି ଆମ ସ୍କୁଲ ଭିତରୁ, ଯେଉଁଥିପାଇଁ ବହୁତ ସାଉଣ୍ଡ ବି ହଉଛି, ପାଣି ଟାଙ୍କି କରୁଛନ୍ତି, ଆମ ବଡ ଭାଇ ଭଉଣୀ ମାନେ ଆମେ ମାନେ ପାଠ ପଢିପାରୁନୁ, ଆମ ପରୀକ୍ଷା ରହିଲା, ଆମେ ଆଉ କଣ କରିବୁ, ଆମେ କେମିତି ପାଠ ପଢିବୁ? ଆମ ଏବେ ଖରାରେ ବସିଛ କି ଆସିଲେଣି? ବିଓ କି ଡିଓ କେହି ଆସିଲେଣି? କେତେ ସମୟ ଖରାରେ ବସିବ ତମେ? ଯେପର୍ଯ୍ୟନ୍ତ ପାଣି ଟାଙ୍କି ବନ୍ଦ ନ ହେଇଛି ଆମେ ସେପର୍ଯ୍ୟନ୍ତ ବସିବୁ, ଯେପର୍ଯ୍ୟନ୍ତ ପାଣି ଟାଙ୍କି ବନ୍ଦ ହେଇଛୁ ଆମେ ଉଠୁ। ସରପଞ୍ଚ ଲଳିତଗିରି କଣ କହିବେ ଆଜି ସରପଞ୍ଚ ସାର୍? ଆପଣ ସ୍କୁଲରେ ଲଳିତଗିରି ସ୍କୁଲରେ ଛୁଆ ବସନ୍ତି ଦିନ 10ଟା ବେଳୁ, ହେଡ୍ମାଷ୍ଟରକୁ କୋଲ ପକାଇଛନ୍ତି, ସ୍କୁଲ ଭିତରେ ପାଣି ଟାଙ୍କି ହେଉଛି ବୋଲି ବିରୋଧ କରି କଣ କହିବେ ସାର୍? ପିଲା ବସିଛନ୍ତି, ଆମେ ଆସି ପିଲାଙ୍କୁ ବୁଝାଇଛୁ ଲଳିତଗିରି ପାଣି ଟାଙ୍କି ଯେଉଁ ହେଉଛି, ବର୍ତ୍ତମାନ ଲଳିତଗିରି ଏରିଆରେ ଅନାବାଦୀ ରାସ୍ତା କଡ଼ରେ କେଉଁଠି ନାହିଁ, ତ ବର୍ତ୍ତମାନ ସରକାରଙ୍କର ମେଗା ପ୍ରୋଜେକ୍ଟ ଯେହେତୁ ହେବା ପାଇଁ ସବୁ 37ଟା ପଞ୍ଚାୟତରୁ 36ଟା ପଞ୍ଚାୟତ ହେଇସାରିଲାଣି, ଲଳିତଗିରି ପଞ୍ଚାୟତରେ ବର୍ତ୍ତମାନ ହେଇନି, ରାସ୍ତା କଡ଼ରେ କୌଣସି ଅନାବାଦୀ ଜାଗା ମିଳିଲାନି, ଲାଷ୍ଟକୁ ଫାଇନାଲ ହେଇଛି ସ୍କୁଲ କ୍ୟାମ୍ପସ୍ ପଛପଟେ ହେବା ପାଇଁ, କିନ୍ତୁ ଲଳିତଗିରି ହିଲ୍ ଏରିଆ ଏଠି ନିହାତି ପାଣିର ଆବଶ୍ୟକ ଜରୁରୀ ଅଛି, ସେଥିପାଇଁ ସରକାର ସ୍ଥିର କରିଥିଲେ ସ୍କୁଲର କ୍ୟାମ୍ପସ୍ ପଛପଟେ ହେବା ପାଇଁ। ଅଲଗା ଜାଗା ବହୁତ ମୋଟେ ପଡ଼ିଆ ପଡ଼ିଛି, କିନ୍ତୁ ସ୍କୁଲ କ୍ୟାମ୍ପସ୍ ଭିତରେ ହେବାଟା ଠିକ ଭାବୁଛି ନା? ପାଚେରୀ ଭାଙ୍ଗି ପଡ଼ିଆ ଯେଉଁଠି ପଡ଼ିଛି ସେଟା ସବୁ ଗୋଚର, ରାସ୍ତା କଡ଼ରେ କୌଣସି ଅନାବାଦୀ ଜମି ନାହିଁ ତ ସରକାରର, ଯେହେତୁ ରାସ୍ତା କଡ଼ରେ ସବୁ ଗୋଚର, ଗୋଚରରେ ସରକାର ନାହିଁ ତ ମାନେ ହେବା ପାଇଁ ପାଣି ନାହିଁ। ଖେଳ ପଡ଼ିଆ ମଧ୍ୟ ଛୁଆଙ୍କର ନଷ୍ଟ ହେଉଛି କଣ ପାଇଁ? ଖେଳ ପଡ଼ିଆ କୌଣସି ନଷ୍ଟ ହେବାର ଆଧାରରେ ନାହିଁ ତ, ପାଚେରୀ ଯେହେତୁ ଭାଙ୍ଗିଛନ୍ତି ଗାଡ଼ି ଯିବା ପାଇଁ କାମ ହେବା ପାଇଁ, କାମ ସରିଲେ ପାଚେରୀ ନୂଆ ନିର୍ମାଣ କରିଦେବେ। ଛୁଆଙ୍କ ପରୀକ୍ଷା ମାସେ ମାତ୍ର ରହିଲା ଦଶମ ପରୀକ୍ଷା, ତା ଭିତରେ ସାଉଣ୍ଡ ହେଉଛି, ଛୁଆ ପାଠ ପଢିପାରୁନାହାନ୍ତି, ସେଥିପାଇଁ କି ସମ୍ପୂର୍ଣ୍ଣ ଦାୟୀ କିଏ? ନାଇଁ, ଯେଉଁ ପିଲା ପାଠ ମାସେ ପରୀକ୍ଷା ରହିଲା, ପାଣି ଯେଉଁ ସାଉଣ୍ଡ, କୌଣସି ସାଉଣ୍ଡ ସ୍କୁଲ ଭିତରକୁ ଆସିବାରେ ନାହିଁ, ସେଟା ପଛପଟ ହେଉଛି, ସ୍କୁଲର କୌଣସି ପାଠପଢା ବ୍ୟାଘାତ ହେବାର ନାହିଁ କି କୌଣସି ଜିନିଷ ନଷ୍ଟ ହେବାର ନାହିଁ ତ ସ୍କୁଲ ପରିବେଶ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ।